ଜୟ ଜଗନ୍ନାଥ। ମୁଁ ମିହିର ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଜଣା ଅଜଣା କାର୍ଯ୍ୟକ୍ରମରେ, ଜଣା ଅଜଣା ଜଗନ୍ନାଥ କାର୍ଯ୍ୟକ୍ରମରେ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଯେଉଁ ଛୋଟ ଛୋଟ କଥାମାନ ଅଛି, ଯାହାକୁ ସବୁ ଓଡ଼ିଆ ଜାଣିବା ଦରକାର, ସେଥିପାଇଁ ମୁଁ ଆପଣଙ୍କୁ ଏଇ ସ୍ତମ୍ଭରେ ବା ଏଇ ସରଣୀରେ ଆପଣଙ୍କୁ ସେଇ ଜଗନ୍ନାଥଙ୍କ ବିଷୟରେ କିଛି କଥା କହିବି। ଆପଣମାନେ ଓଡ଼ିଆ ହିସାବରେ ସବୁ କଥାରେ ବେଳେବେଳେ ବ୍ୟବହାର କରିଥିବେ ଏ କଥା, ଏଇ ଶବ୍ଦଟି ଯେ 12 ମାସରେ 13 ଯାତ୍ରା। ଓଡ଼ିଆ ଘରେ 12 ମାସରେ 13 ଯାତ୍ରା ପାଳନ କରାଯାଏ। ତେବେ କେବେ ଭାବିଛନ୍ତି ଏ 13 ଗୋଟି ଯାତ୍ରା ମାନେ କ'ଣ? ମୁଁ ଆପଣଙ୍କୁ ସେଇ 13ତମ ଯାତ୍ରା ସମ୍ପର୍କରେ ଆଜି କହିବି। ବାସ୍ତବରେ ଶ୍ରୀମନ୍ଦିରରେ 12 ମାସରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ 12 ଗୋଟି ଯାତ୍ରା ଅନୁଷ୍ଠିତ ହୁଏ। ସେଇ ଯାତ୍ରା ଗୁଡ଼ିକ ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ସେ ଯାତ୍ରା ଗୁଡ଼ିକ ହେଉଛି, ପ୍ରଥମେ ଆରମ୍ଭ ହୁଏ ଦମନକ ଚତୁର୍ଦ୍ଦଶୀ, ତାପରେ ଅକ୍ଷୟ ତୃତୀୟା। ମନେ ରଖନ୍ତୁ, ଗଣି ରଖନ୍ତୁ, ଦମନକ ଚତୁର୍ଦ୍ଦଶୀ, ଅକ୍ଷୟ ତୃତୀୟା, ତାପରେ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ହରିଶୟନ ଏକାଦଶୀ, କର୍କଟ ସଂକ୍ରାନ୍ତି, ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ, ତାପରେ ଦେବୋତ୍ଥାପନ ଏକାଦଶୀ, ତାପରେ ପ୍ରବରଣ ଷଷ୍ଠୀ, ଯେଉଁଥିରେ ଘୋଡ଼ ଲାଗି ହୁଅନ୍ତି, ଶୀତ ବସ୍ତ୍ର ପିନ୍ଧନ୍ତି ଜଗନ୍ନାଥ ମହାପ୍ରଭୁ, ପ୍ରବରଣ ଷଷ୍ଠୀ, ଦେବାଭିଷେକ ପୂର୍ଣ୍ଣିମା ବା ପୌଷ ପୂର୍ଣ୍ଣିମା, ତାପରେ ମକର ସଂକ୍ରାନ୍ତି, ଦୋଳୋତ୍ସବ। ଏଇଭଳି 12 ଗୋଟି ଯାତ୍ରା ଶ୍ରୀମନ୍ଦିରରେ ପାଳିତ ହୁଏ। କିନ୍ତୁ ଏଇ ଭିତରେ 13ତମ ଯାତ୍ରାଟି ନାହିଁ, ଯାହାକୁ ନେଇ ଆମେ ଓଡ଼ିଆମାନେ କହୁ ଯେ 12 ମାସରେ 13 ଯାତ୍ରା। ସେହି 13ତମ ଯାତ୍ରାଟି ହେଉଛି, ବାସ୍ତବରେ ମୁଁ ଆପଣଙ୍କୁ ତା କହିବା ଆଗରୁ ଗୋଟେ ଛୋଟିଆ କାହାଣୀଟେ କହିବି। ଆପଣମାନଙ୍କର ଯେତେବେଳେ ଘର ପ୍ରତିଷ୍ଠା ହେଇଥିବ, ଆପଣ ସେ ଦିନଟିକୁ ମନେ ରଖିଛନ୍ତି ନା ନାହିଁ କୁହନ୍ତୁ? ନିଶ୍ଚିତ ମନେ ରଖିଥିବେ। ଯେଉଁଦିନ ଆପଣଙ୍କ ଘରକୁ ଆପଣ ପ୍ରବେଶ କରିଥିବେ, ନୂଆ ଘର ନୂଆ ସ୍ୱପ୍ନ ନେଇ ଆପଣ ଯେତେବେଳେ ନୂଆ ଯାତ୍ରା ଆରମ୍ଭ କରିଥିବେ, ସେ ଦିନକୁ ଆପଣ ନିଶ୍ଚିତ ମନେ ରଖିଥିବେ। ଠିକ୍ ସେମିତି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କର ଯେଉଁଦିନ ମହାନ ଉଦୟ ହେଇଥିଲା ନୀଳାଚଳରେ ବା ଶ୍ରୀମନ୍ଦିରରେ ବା ପ୍ରତିଷ୍ଠା ହେଇଥିଲା ଶ୍ରୀମନ୍ଦିର, ସେଇ ଦିନଟି ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ମନେ ରଖନ୍ତୁ, ନୀଳାଦ୍ରି ମହୋଦୟାଷ୍ଟମୀ। ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପାଳିତ ହୁଏ ନୀଳାଦ୍ରି ମହୋଦୟାଷ୍ଟମୀ। ଯେଉଁଦିନ ନୀଳାଦ୍ରି ମହୋଦୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହୋଇଥିଲେ, ନଚେତ୍ ସେହିଦିନ ଶ୍ରୀମନ୍ଦିର ପ୍ରତିଷ୍ଠା ହୋଇଥିଲା। ତେଣୁକରି ଏହି ଦିନଟିକୁ ନୀଳାଦ୍ରି ମହୋଦୟାଷ୍ଟମୀ ନାମରେ ବା ଗୁପ୍ତ ଯାତ୍ରା ଭାବରେ ଶ୍ରୀମନ୍ଦିରରେ ପାଳିତ ହୁଏ 13ତମ ଯାତ୍ରା ହିସାବରେ। ଏ ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣନ୍ତି, କିନ୍ତୁ ଏହା ଜାଣିବା ଦରକାର ଯେ ଆମେ ସବୁ କଥାରେ କଥା କଥା କରି କହିଦେଉଛେ ଯେ 12 ମାସରେ 13 ଯାତ୍ରା। 13 ଯାତ୍ରାଟି କ'ଣ ଯେତେବେଳେ ଆପଣଙ୍କୁ ପଚାରିବେ, ମୁଁ ଭାବୁଛି ମୁଁ ଦେଇଥିବା ଏ ତଥ୍ୟଟି ଆପଣଙ୍କୁ ନିଶ୍ଚିତ ସେହି ସମୟରେ ସହଯୋଗ କରିବ। ତେବେ ଆସନ୍ତୁ ଜାଣିବା ସେ 13ତମ ଯାତ୍ରାରେ ଶ୍ରୀମନ୍ଦିରରେ ହୁଏ କ'ଣ। ଶ୍ରୀମନ୍ଦିରରେ ଏହି ଦିନ କ'ଣ ହୁଏ ନା, ତା ପୂର୍ବ ଦିନ ରାତିରୁ ଅଧିବାସ ହୋଇ ରହିଥିବା 108 ଗରା ଜଳ 2 3ଟି ସ୍ଥାନରେ ଆପଣ ମନେ ରଖିବେ। ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାସ୍ନାନ ବଢ଼େ, ସେତେବେଳେ ଏହି 108 ଗରା ଜଳର ଆବଶ୍ୟକତା ପଡ଼ିଥାଏ। ସ୍ନାନ ମଣ୍ଡପରେ ଯେମିତି 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି, ଠିକ୍ ସେମିତି ଏହି ନୀଳାଦ୍ରି ମହୋଦୟାଷ୍ଟମୀରେ ବିମ୍ବ ସ୍ନାନ ବା ପ୍ରତିବିମ୍ବ ସ୍ନାନ ମଧ୍ୟ ସେଇ 108 ଜଳ ଗରାରେ ଜଳରେ ହିଁ ହୋଇଥାଏ। ତେଣୁକରି ଏହା ମହାପ୍ରଭୁଙ୍କ ପାଇଁ ଯେମିତି ବଡ଼, ଆମମାନଙ୍କ ପାଇଁ ମଧ୍ୟ ସେମିତି ବଡ଼। ଗୁପ୍ତ ଯାତ୍ରା ହେଲେ ମଧ୍ୟ ଓଡ଼ିଆ ଭାବରେ ଏ 13 ଯାତ୍ରାଟିକୁ ଆମେ ମନେ ରଖିବାକୁ ପଡ଼ିବ। ନଚେତ୍ ଯଦି କିଏ କେତେବେଳେ ପଚାରେ ତୁମ ଓଡ଼ିଆଙ୍କ 12 ମାସରେ 13 ଯାତ୍ରାଟି କ'ଣ ବୋଲି, ଆପଣ କ'ଣ ଉତ୍ତର ଦେବେ? ଏବେ ଉତ୍ତର ମନେ ରଖନ୍ତୁ, ଉତ୍ତରଟି ନୀଳାଦ୍ରି ମହୋଦୟାଷ୍ଟମୀ। ଧନ୍ୟବାଦ, ଜୟ ଜଗନ୍ନାଥ।